ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଜିନିଷ ଜାଣିବା ନିହାତି ଦରକାର। ଆପଣମାନଙ୍କୁ ମୁଁ କାହିଁକି ଏସବୁ ଜିନିଷ କହୁଛି ଆଉ ଏ ବିଜନେସ୍ କରିବାର ପ୍ରୋସିଜରଟା କ'ଣ? ବିଜନେସ୍, ବିଜନେସ୍, ବ୍ୟବସାୟ, ଏସବୁ ଶବ୍ଦ ଶୁଣିଲେ ବହୁତ ଭୟ ଲାଗେ ଲୋକଙ୍କୁ। କିନ୍ତୁ ଆଜି ମୁଁ ଯେଉଁ ଜିନିଷ ବତେଇବି, ସେ ବିଜନେସ୍ର ଆକ୍ୟୁରେସି ବତେଇବି। ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କ'ଣ ଦରକାର, ମେଜର ଜିନିଷ। ବହୁତ କିଛି ଜାଗାରେ ଫେଲୁଅର୍ ହେଉଛି, ତ ସେ ଫେଲୁଅର୍କୁ କାଟିବା ପାଇଁ କ'ଣ କ'ଣ କରାଯାଇପାରିବ ଆଉ ବିଜନେସ୍କୁ ଷ୍ଟ୍ରକ୍ଚରକୁ ଆଣିବା ପାଇଁ କ'ଣ କ'ଣ କରାଯିବ, ତାର ସବୁ ଡିଟେଲ୍ସ ମୁଁ ଆଜି କହିବି, ଏ ଟୁ ଜେଡ୍। ବିଜନେସ୍ର ଏଇ ରିଲ୍ସଟା କିମ୍ବା ବିଜନେସ୍ର ଏଇ ଭିଡ଼ିଓଟା ହୁଏତ ଆପଣଙ୍କୁ ଟିକେ ଲମ୍ବା ଲାଗିପାରେ, ବହୁତ ବଡ଼ ଭିଡ଼ିଓ ହେଇପାରେ ମେ ବି। ମୁଁ ଚେଷ୍ଟା କରିବାକୁ ବହୁତ କମ୍ କରିବାକୁ, କିନ୍ତୁ ଯଦି ଏଇ ପ୍ରୋସେସ୍ରେ ଆପଣ ଯିବେ ତ ଯେକୌଣସି ବିଜନେସ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ସବୁବେଳେ ବିଜନେସ୍ର ବହୁତ ଭଲ ଭଲ ଜିନିଷ ବତଉଛି। ଆପଣମାନେ ମୋ ରିଲ୍ସ କିମ୍ବା ମୋ ସର୍ଟସ୍ ଗୁଡ଼ା ଦେଖିପାରୁଥିବେ, ମୁଁ ତା ଦେହରେ ରିଲେଟେଡ୍ ଟୁ ବିଜନେସ୍ ସବୁ ଜିନିଷ ବତାଏ। ଖାଲି ବିଜନେସ୍ ନୁହଁ, ମୁଁ ଲାଇଫ୍ ଆଉ ବିଜନେସ୍ର ମିକ୍ସଚରକୁ, ମାନେ ତାର ଯେଉଁ କୋଲାବରେସନକୁ, ତାକୁ ସଠିକ୍ ଭାବରେ ବତାଇବାକୁ ଚାହୁଁଛି। ତ ବିଜନେସ୍ର ଜିନିଷ ପାଇଁ ମୋ ଚ୍ୟାନେଲଟାକୁ ଆପଣ ଦେଖିବା ଦରକାର। ଦେଖିଲେ ଆପଣ ବିଜନେସ୍ରେ କେବେ ବି ଭୟ କରିବେନି, ବିଜନେସ୍ରେ କୌଣସି ଡର ହିଁ ରହିବନି, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଷ୍ଟାର୍ଟ କରିବା ବିନା କିଛି ଡେରିରେ, ବିନା କିଛି ବକୱାସରେ। ତ ରେଡ଼ି ହେଇଯାଆନ୍ତୁ ଭାଇନା, ଚାଲ। ଚେକଲିଷ୍ଟ ତିଆରି କର ପ୍ରଥମେ। ପ୍ରଥମ ଜିନିଷ ବିଜନେସ୍ର ହେଉଛି ଚେକଲିଷ୍ଟ ତିଆରି କରିବା। ସେ ଚେକଲିଷ୍ଟଟାକୁ ବନେଇବା ପାଇଁ ତାର ମୁଁ ପୁରା ପ୍ରୋସିଜିଅର ମୁଁ ଆପଣଙ୍କୁ ବତେଇ ଦେଇଛି। ଏ ଭିଡ଼ିଓରେ ଆପଣ ଟୋଟାଲ ସେ ସେଟଅପ୍ଟା ପାଇଯିବେ। ଆଉ ମୁଁ ଭିଡ଼ିଓର କେଉଁଠି ବି ମୁଁ ଆପଣଙ୍କୁ ଗୋଟେ ପୁରା ସ୍କ୍ରିନସଟ୍ ଦେଇଦେବି, ତାକୁ ଆପଣ ସ୍କ୍ରିନସଟ୍ରେ ରଖିଦେବେ, କ'ଣ କ'ଣ ନିହାତି ଦରକାର ହୁଏ। ନମସ୍କାର, ମୋ ନାଁ ହେଉଛି ରାଜେଶ ବାରିକ ଆଉ ମୁଁ ବିଗତ 6 ବର୍ଷ ହେଲା ବିଜନେସ୍ରେ ଟିଟ୍ ବାଇ ଟିଟ୍ ବିଷୟରେ ବହୁତ କିଛି ନିରୀକ୍ଷଣ କରିକି ଏବଂ ନିଜେ ବିଜନେସ୍ କରିକି ଆପଣମାନଙ୍କ ପାଖକୁ ପହଞ୍ଚଉଛି ବିଜନେସ୍ର ସଠିକ୍ ତତ୍ତ୍ୱ, ଯାହାଦ୍ୱାରା ଆପଣ ବାୟସ୍ଡ ହେବେନି। ମନର ମଇନା, ଇଏ ହେବା ସିଏ ହେବା ଅପେକ୍ଷା ଛାଡ଼ିଯାଅ, ଏବେ ନିଜକୁ ଠିଆ କରିବା ଚେଷ୍ଟା କର। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବିଜନେସ୍ ଯଦି କରିବାକୁ ଚାହୁଁଛ। ଯେଉଁମାନେ ବିଜନେସ୍ ଉପରେ ଆଗ୍ରହୀ ନୁହନ୍ତି, ମୋ ଭିଡ଼ିଓ ଆପଣଙ୍କ ପାଇଁ ହୁଏତ ଭଲ ନ ଲାଗିପାରେ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ମୋ ଭିଡ଼ିଓଟା ଟିକେ ବି ଆପଣଙ୍କ ପାଇଁ ମନୋରଞ୍ଜନଦାୟକ ହୁଏ କିମ୍ବା ଆପଣଙ୍କ ମାଇଣ୍ଡରେ ଟିକେ ଏନଜାଇଟି ଭର୍ତ୍ତି କରୁଛି, ତ ଏଇ ବିଜନେସଟାକୁ ଆପଣ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରିଦିଅନ୍ତୁ। କାହିଁକି ନା 2024 ଆଉ ଅଳ୍ପ ଦିନ। ଏବେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଜିନିଷ କରିପାରିଲେ ନାହିଁ। ବଡ଼ ଜିନିଷ ମୁଁ କରୁଛି, ଆମେ ଏଥିପାଇଁ ଲଗାଉଛି, ମୁଁ ବଡ଼ଟା, ମୁଁ ବଡ଼ ନୁହେଁ ଯେଉଁ ପର୍ଯ୍ୟନ୍ତ ମୋ ସହିତ ଜଡ଼ିତ କିଛି ଲୋକ ଯଦି କିଛି ନ କରିପାରୁଛନ୍ତି। ଆଉ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ବାଣିଜ୍ୟ ଷ୍ଟାର୍ଟ ହେଇଥିଲା, ତ ଆମେ ସେଇଠି ଯିବା। ତ ବାଣିଜ୍ୟକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ଏକ ନମ୍ବର ହେବା ଦରକାର। ଏହା ମୋର ଲକ୍ଷ୍ୟ ଆଉ ଆମମାନଙ୍କର ବି ଲକ୍ଷ୍ୟ ହେବା ଦରକାର। ତେଣୁ ବିଳମ୍ବ ନ କରି ଆଗକୁ ଯିବା। ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ବିଜନେସ୍ର ଗୋଟେ ଚେକଲିଷ୍ଟ ତିଆରି କର। କାହିଁକି କହୁଛି ଚେକଲିଷ୍ଟ ତିଆରି କରିବା ପାଇଁ? ବିଜନେସ୍ର ଚେକଲିଷ୍ଟ ଗୋଟେ ଏମିତିଆ ବଡ଼ ଚେକଲିଷ୍ଟ, ତାକୁ ଜାଣିବା ନିହାତି ଦରକାର। ପ୍ରଥମ ଜିନିଷ ହେଉଛି ବିଜନେସ୍ର ଗୋଟେ ନେମ୍, ଗୋଟେ ଆଇଡ଼ିଆ। କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ନା ଗୋଟେ ନାଁ ଦରକାର। ଆପଣ ଗୋଟେ ଠେଲାଟେ ବି ଷ୍ଟାର୍ଟ କରନ୍ତୁ, ତାର ଠେଲାରେ ଲେଖା ସାହୁ ଟିଫିନ୍, ବାରିକ ଟିଫିନ୍, ଏମିତି ସବୁ ଟିଫିନ୍ ଲେଖା ହୁଏ ନା? ସେଇଭଳିଆ କୌଣସି ଜିନିଷ ଷ୍ଟାର୍ଟ କରିବେ ନା, ତା ପୂର୍ବରୁ କିଛି ଗୋଟେ ନାଁ ଦେବାକୁ ପଡ଼େ। ଧରି ନିଅନ୍ତୁ, ଫର୍ ଏକ୍ଜାମ୍ପଲ୍, ଆଜି ମୁଁ କହୁଛି, ଆପଣ ଷ୍ଟାର୍ଟ କରୁଛନ୍ତି ଟି ସାର୍ଟ ବେପାର, ବିଜନେସ୍। ଟି ସାର୍ଟର ବିଜନେସ୍ ବହୁତ ବଢ଼ିଆ ବିଜନେସ୍। ଏ ବିଜନେସ୍ ପାଇଁ କ'ଣ କ'ଣ ଲାଗିବ, ତାର ଡିଟେଲ୍ସ କ'ଣ, ସବୁ ଜିନିଷକୁ ମୁଁ ଦେଖିକି ଆପଣଙ୍କ ପାଖକୁ କହୁଛି। ପ୍ରଥମ ଜିନିଷ ଆମେ ତିଆରି କରିବା, ନମ୍ବର 1, ନେମ୍ ଆଇଡ଼ିଆ। ଆପଣଙ୍କୁ ନେମ୍ ଯଦି ଖୋଜିବାରେ ଅସୁବିଧା ହେଉଛି, ଯେହେତୁ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଲାଣି, ଟେକ୍ନୋଲୋଜି ଘୋଡ଼ା ଭଳିଆ ଦୌଡ଼ୁଛି, ତ ଟେକ୍ନୋଲୋଜି ସହିତ ଦୌଡ଼ିବାକୁ ପଡ଼ିବ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ପ୍ରଥମେ ଚିତା ହେବାକୁ ପଡ଼ିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଚିତା ହେବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରାଯିବ? ପ୍ରଥମେ ନେମ୍ ଦେଖିବେ। ଯଦି ନେମ୍ ଖୋଜିବାରେ ଆପଣ ପ୍ରୋବ୍ଲେମ୍ ହେଉଛି, ୱେବସାଇଟ୍ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ବି ଦେଇଦେବି। ୱେବସାଇଟ୍ର ନାଁ ହେଉଛି namelix.com। Type କରିବେ namelix.com ଗୁଗଲରେ, ପେଜ୍ରେ ଆସିଯିବ। ପ୍ରଥମ ଯେଉଁଟା ଇଣ୍ଟରଫେସ୍ ଆସିବ, ସେଇଠି ହିଁ ଲେଖା ହେଇଥିବ namelix.com। ତାକୁ କ୍ଲିକ୍ କରିବେ। ନାଁ ସଜେଷ୍ଟ ପାଇଁ ଜିନିଷ ଦେବେ। ଧରି ନିଅନ୍ତୁ, ମୁଁ କରିବାକୁ ଚାହୁଁଛି ଗୋଟେ କ୍ଲୋଦିଂ ଷ୍ଟୋର୍। ତ ଲେଖିବେ, ତା ଦେହରେ ପ୍ରମ୍ପ୍ଟ ଦେବେ, "name for my clothing brand suggest" କିମ୍ବା ଯାହା ବି। ଅଟୋମେସନ୍ ମାଗିବ, ମିଡ଼ିୟମ୍ ମାଗିବ, ଲୋ ମାଗିବ। ଆପଣ କିୱାର୍ଡ଼ ବି ଦେଇପାରିବେ ଟି ସାର୍ଟ ବିଷୟରେ କି କିମ୍ବା ଧରି ନିଅନ୍ତୁ, ଆପଣ ସ୍ପେଶିଆଲି ଗୋଟିଏ ନିଶକୁ ଯିବେ, ସେଟା ହେଉଛି ଫୁଲ୍ sleeve T shirt. Half sleeve ନୁହଁ, ଫୁଲ୍ ସ୍ଲିଭ୍। ଫୁଲ୍ ସ୍ଲିଭ୍ କାହିଁକି କହିଲି? ଗୋଟେ ନିଶକୁ ଯିବା ବେଳେ ଆପଣ ଗୋଟେ କ୍ୟାଟେଗୋରୀକୁ ଧରି ପକାଉଛନ୍ତି। ତ ସେଇଥିରେ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି। ଏବେ ଆମର ସେ ସଜେଷ୍ଟ କରିଦେବ ନେମ୍। ସେଇ ନେମ୍ଟାକୁ ଆପଣ ଗୁଗୁଲରେ ଆଣିକି ଟ୍ରାଏ କରିବେ, ଦେଖିବେ ଏମାନେ ଆଉ କେହି ଏଇ ଜିନିଷଟାକୁ ନେଇନାହାନ୍ତି ତ। ପ୍ରଥମେ ସେଇ ଜିନିଷ ଦେଖିବେ। ଏଇଟା ଦେଖିଲା ପରେ ଧୀରେ ଧୀରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଏଇ ନାଁଟା ସୁଝିଲା। ନାଁ ବହୁତ ନିହାତି ଦରକାର। କାହିଁକି, ମୁଁ ଆଗାମୀ ସବୁ ଭିଡ଼ିଓରେ କହିବି। ସେକେଣ୍ଡ ହେଉଛି ଅଡ଼ିଏନ୍ସ ଟାର୍ଗେଟ୍ କରିବେ। ଆପଣ ଯେଉଁ ସ୍ଲିଭଲେସ୍ ଟି ସାର୍ଟ ବନାଉଛନ୍ତି ବା ଏ ସରି, ସ୍ଲିଭ୍ ଫୁଲ୍ ସ୍ଲିଭ୍ ବାଲା ଯେଉଁ ଟି ସାର୍ଟ ବନାଉଛନ୍ତି, ସେ ଟି ସାର୍ଟର ଯାହା ବି ଅଡ଼ିଏନ୍ସ ରହିବା ଦରକାର, ସେ ଗୋଟେ ବେସ୍ରେ ରହିବା ଦରକାର। ଧରି ନିଅନ୍ତୁ ଆପଣମାନେ କେବଳ ୟଙ୍ଗଷ୍ଟର୍ସକୁ ହିଁ ଟାର୍ଗେଟ୍ କରିଛନ୍ତି, ଯେଉଁମାନେ ଯୁବକ ଯୁବତୀ, ସେମାନଙ୍କୁ ଆପଣ ଟାର୍ଗେଟ୍ କରିବେ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ନେଇକି, ଅଷ୍ଟମ ଶ୍ରେଣୀରୁ ନେଇକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଗୋଟେ ବେସ୍। ତାଙ୍କୁ ଲୋଭ ଲାଗିଲା ଭଳିଆ ଆଉ ତାଙ୍କୁ ମନକୁ ପାଇଲା ଭଳିଆ ଟି ସାର୍ଟ ଡିଜାଇନ୍ କରିବେ। ତାର ବି ଡିଟେଲ୍ସ କହିବି, ବ୍ୟସ୍ତ ନାହିଁ। ମୁଁ କେବଳ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯେକୌଣସି ବିଜନେସ୍ କରିପାରନ୍ତି। ଏକ୍ଜାମ୍ପଲ୍ ତ କିନ୍ତୁ ଗୋଟେ ନେବାକୁ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ସେକେଣ୍ଡ ହେଉଛି ପ୍ଲାନିଂ। ପ୍ଲାନିଂ ହେଉଛି ଆପଣଙ୍କର ଥର୍ଡ଼ ପଏଣ୍ଟ। ତ ଥର୍ଡ଼ ପଏଣ୍ଟରେ ଯେତେବେଳେ ପ୍ଲାନିଂ ଆସିବ, ପ୍ଲାନିଂର ତଳେ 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 ଆପଣ ନୋଟ୍ ଡାଉନ୍ କରିଯାଆନ୍ତୁ ମୁଁ ଯାହା ଯାହା କହୁଛି। ସ୍କ୍ରିନସଟ୍ ତ ନେବେ ମୁଁ ଯେଉଁଟା ଦେବି, ବଟ୍ ନୋଟ୍ ଡାଉନ୍ କରିଦିଅନ୍ତୁ। ଥର୍ଡ଼ ହେଉଛି ପ୍ଲାନିଂ। ପ୍ଲାନିଂର ତଳେ ତଳେ ଆସିବ କ୍ରିଏଟ୍ ଅ ବିଜନେସ୍ ପ୍ଲାନ୍। ବିଜନେସ୍ର ଗୋଟେ ପ୍ଲାନ୍ ବନେଇବା ଦରକାର। କେମିତି କରିବେ, କ'ଣ କରିବେ ତାର, ସେଇଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ହେଉଛି ନାଁ ଚୁଜ୍ କରିବେ, ହେଇଗଲା। ଥର୍ଡ଼ ହେଉଛି ସପ୍ଲାଇ ଖୋଜିବେ, ସପ୍ଲାୟର କିଏ ତା ଉପରେ ରିସର୍ଚ୍ଚ କରିବାକୁ ପଡ଼ିବ। ଫୋର୍ଥ ହେଉଛି ଏଷ୍ଟିମେଟ୍ ଷ୍ଟାର୍ଟଅପ୍ କଷ୍ଟ। ଯେଉଁ ଷ୍ଟାର୍ଟଟା କରିବେ ତାର କଷ୍ଟ କେତେ ଲାଗିବ, ପୁରା ଓଭରାଲି ଆମକୁ କେତେ ଇନଭେଷ୍ଟ କରିବାକୁ ପଡ଼ିବ, ତାର ସଠିକ୍ ବିବରଣୀ ଆପଣଙ୍କ ପାଖରେ ରହିବା ଦରକାର। ତାପରେ ଆପଣଙ୍କୁ ଆସିବେ କମ୍ପିଟେଟର କିଏ କିଏ ଅଛନ୍ତି ଏଇ ମାର୍କେଟରେ ଆଉ ଆପଣ ତାଠୁ ଡିଫରେଣ୍ଟ କ'ଣ କରିବେ। ଥର୍ଡ଼, ତାପରେ ତାର ଆସିଲା ଆପଣଙ୍କର ଯେଉଁ ଗୋଲ୍ ସେଟ୍ କରିବେ, ଯାହା ବି ଆଚିଭ୍ କରିବାକୁ ଚାହିଁବେ, ସେ ଆଚିଭମେଣ୍ଟଟାକୁ ଆପଣ ରିଅଲିଷ୍ଟିକ୍ ଦେଖିବେ। ଯେଉଁଟା ପ୍ରକୃତରେ ହେଇପାରିବ ତାକୁ ହିଁ ଟାର୍ଗେଟ୍ ନେଇକି ଯିବେ। ତାପରେ ଆସିବ ଆପଣଙ୍କର ପ୍ରାଇସିଂ ରିସର୍ଚ୍ଚ କରିବେ। ମାର୍କେଟର ପ୍ରାଇସ୍ କେତେ, ଆପଣଙ୍କର ପ୍ରାଇସ୍ କ'ଣ, କମ୍ପାରିଜନ୍ କ'ଣ। ତା ମାନେ ନୁହେଁ ମାର୍କେଟରେ 500 ଟଙ୍କା ବିକୁଛି, ମୁଁ 450 ଟଙ୍କା କରିଦେବି, ସେମିତି ହୁଏନି। ମାର୍କେଟର ପ୍ରାଇସ୍ଟା ସେ କେତିକି ଦେଇଛି, କ'ଣ ପାଇଁ ଦେଇଛି, ତା ଦେହରେ ଇନଭେଣ୍ଟ୍ରି କ'ଣ ଲାଗୁଛି, କଷ୍ଟ କେତେ ଆସୁଛି, କିଣା କେତେ ପଡ଼ୁଛି, କିଣିବା ପ୍ରୋସେସଟା କେତେ ହେଉଛି, ଯେଉଁ ସମୟରେ କିଣିବ, କିଣିଲା ପରେ ତାକୁ ଆଣି ବିକିବାର ପ୍ରୋସେସ୍ କେତେ ହେଉଛି, ସେ ରିସର୍ଚ୍ଚଟା କରିବା ଦରକାର। ତାପରେ ହେଉଛି ଲୋକାଲ ମାର୍କେଟ। ଆଖପାଖରେ ଯେଉଁ ମାର୍କେଟ ଅଛି, ସେ ଧରି ନିଅନ୍ତୁ ଏଇ ମାର୍କେଟଟା ଆପଣଙ୍କୁ ବହୁତ ଶୋ ହେଉଛି। ଯେମିତି ମୋ ସାଇଡ଼୍ରେ ଦୁଇଟା ସ୍କୁଲ ଅଛି, ମୋ ଲେଫ୍ଟ ସାଇଡ଼୍ରେ ଦୁଇଟା ସ୍କୁଲ, ରାଇଟ୍ ସାଇଡ଼୍ରେ ଗୋଟେ କଲେଜ ଅଛି। ତ ମୁଁ ଯାଇକି ସେଇଠି ଟାର୍ଗେଟ୍ କରିପାରିବି, ତ ମୋ ନିଜର ପ୍ରଡ଼କ୍ଟ ଦେଖିପାରିବି ଯେ ଦେଖ, ମୁଁ ଏମିତି ଏମିତି କରୁଛି, ଏତିକି ଜିଏସ୍ଏମ୍ ଏଇ ଟି ସାର୍ଟ କେମିତି ଲାଗୁଛି ତୁମେ ନିଶ୍ଚୟ କୁହ। ସେମାନଙ୍କ ରିଭ୍ୟୁ କ୍ୟାପଚର୍ କରନ୍ତୁ, ସେମାନେ ରିଭ୍ୟୁ ଆଣି ନିଜ ପାଖରେ ଷ୍ଟୋର୍ କରନ୍ତୁ। କ'ଣ କରିବେ ମୁଁ ବତେଇବି। ତାପରେ ହେଉଛି ମାର୍କେଟିଂ। ଯେକୌଣସି ବିଜନେସ୍ ମାର୍କେଟିଂ ଦ୍ୱାରା ହିଁ ଚାଲେ। ବିନା ମାର୍କେଟିଂରେ କୌଣସି ବିଜନେସ୍ ହୋଇପାରିବ ନାହିଁ, ଏଇଟା ଆପଣମାନେ ଭଲସେ ଜାଣିଛନ୍ତି, ହେଲା କି? ଫିର୍ ବି ମାର୍କେଟିଂଟା ନିହାତି ଦରକାର। ମାର୍କେଟିଂର କିଛି ମଡେଲ୍ସ ଅଛି, ମାର୍କେଟିଂର କିଛି ପ୍ରୋସେସ୍ ଅଛି। କେଉଁ ମାର୍କେଟିଂ କେମିତି କରିବାକୁ ପଡ଼ିବ, କେଉଁ ମାର୍କେଟରୁ କେତେ ଆଣିବାକୁ ପଡ଼ିବ, ତା ପାଇଁ କ'ଣ କରିବେ, ଆଜିକା ଡେଟ୍ର ଆଡ଼ଭାନ୍ସ ଟେକ୍ନୋଲୋଜି ବିଷୟରେ ବତାଉଛି। ଆଜି ଆପଣଙ୍କୁ ଟିକେ 20 ବର୍ଷ ପଛକୁ ଯେଉଁ ବିଜନେସଟା ଥିଲା ତାକୁ ବୁଲେଇ ଆଣିକି 2024ର ଚିନ୍ତାକୁ ଆଣିବାକୁ ପଡ଼ିବ। କେମିତି ଆଣିବେ ମୁଁ କହୁଛି। ଗୋଟେ ଡୋମେନ୍ କିଣନ୍ତୁ। ଡୋମେନ୍ ଜାଣିଥିବେ ଆପଣ। ଗୋଟେ ୱେବସାଇଟ୍ କ୍ରିଏଟ୍ କରିବେ ଆଉ ଗୋଟେ ଡୋମେନ୍ ନିହାତି ଦରକାର। ଗୋଟେ ଡୋମେନ୍ ହେଉଛି ଆପଣଙ୍କର ଡେଜିଗ୍ନେସନ୍ ଆଉ ଗୋଟେ ୱେବସାଇଟ୍ ହେଉଛି ଆପଣଙ୍କର ହୋଷ୍ଟ ପଏଣ୍ଟ, ଯେଉଁଠି ଆପଣ ଧରି ନିଅନ୍ତୁ ଡୋମେନ୍ ହେଉଛି ଆପଣ, ଆପଣ ଜଣେ ଡୋମେନ୍। ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରଟା ହେଉଛି ଆପଣଙ୍କର ହୋଷ୍ଟ, ମାନେ ଏଇଠି ଆପଣଙ୍କ ସବୁ ଜିନିଷ ଚାଲୁଛି। ଡୋମେନ୍ ଆଉ ହୋଷ୍ଟିଂ ବିଷୟରେ ମୁଁ ଆଗକୁ ଟିକେ ବତେଇଦେବି, କାହିଁକି ୱେବସାଇଟ୍ ଦରକାର, କ'ଣ ପାଇଁ ଦରକାର, ତାର ଡିଟେଲ୍ ଅଛି। ୱେବସାଇଟ୍ ବିଷୟରେ କିଛି ବି ଆଇଡ଼ିଆ ଦରକାର, ୱେବସାଇଟ୍ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ଗୋଟେ ୱେବସାଇଟ୍ କେମିତି ତିଆରି ହୁଏ, ୱେବସାଇଟ୍ ବିଷୟରେ ମୁଁ ଜାଣିବା ପୂର୍ବରୁ ୱେବସାଇଟ୍ କରି ନିଜେ ତିଆରି କରିପାରିବି ନା ନାହିଁ, ମୋ ପାଖରେ କୋଡ଼ିଂର ନଲେଜ୍ ନାହିଁ, ତଥାପି ମୁଁ ୱେବସାଇଟ୍ କରିପାରିବି ନା ନାହିଁ, ସବୁ ଆରାମସେ କରିପାରିବେ। ମୋ ଭିଡ଼ିଓ ଦେଖନ୍ତୁ ଖାଲି। ମୁଁ ୟା ପରେ ୱେବସାଇଟ୍ କେମିତି ବନାନ୍ତି, ୱେବସାଇଟ୍ ଦ୍ୱାରା କେମିତି ପଇସା କମାନ୍ତି, ଟୋଟାଲ୍ ବିଷୟରେ ବତେଇଦେବି। ଆପଣ ଚିନ୍ତା କରିବାର ବିଲକୁଲ ନାହିଁ। ଆରାମସେ ଏମିତି ବସିବେ, ବାସ୍ ବିଜନେସ୍ ହେବ। ମୁଣ୍ଡ ଖଟେଇବେ, ଖଟ ମୁଣ୍ଡେଇବେ ନାହିଁ, ବାସ୍। ନେକ୍ସଟ ଟପିକକୁ ଯିବା। ମାର୍କେଟିଂର ପ୍ରୋସେସରେ ଆମେ ଗଲେ। ମାର୍କେଟିଂର ପ୍ରୋସେସରେ ଗଲା ପରେ ଆମକୁ ପ୍ରଥମେ ଡୋମେନ୍ କିଣିବା। ଡୋମେନ୍ ପରେ ଗୋଟେ ୱେବସାଇଟ୍ ତିଆରି କରିବା। ୱେବସାଇଟ୍ ତିଆରି କଲା ପରେ ଗୋଟେ ବିଜନେସ୍ ଇମେଲ୍ କ୍ରିଏଟ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାପରେ ଧୀରେ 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 ଆଗକୁ ଯିବା, ସୋସିଆଲ ମିଡ଼ିଆ ମାର୍କେଟିଂ। ତ ସୋସିଆଲ ମିଡ଼ିଆକୁ ଏବେ କ୍ୟାପଚର୍ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ସମସ୍ତେ ଲାଗିଛନ୍ତି ଖାଲି ଦେଖିବା ପାଇଁ ମନର ମଇନା, ଇଏ ମୋର ସେମିତି କଲା, ସିଏ ମୋର ଏମିତି କଲା। ସମସ୍ତେ କରିବାକୁ ଦିଅନ୍ତୁ, ଆପଣ ବି ଦେଖନ୍ତୁ, କିନ୍ତୁ ବିଜନେସ୍ କଲା ପରେ ପଇସା ଆସିବା ଦରକାର। ପକେଟ୍ ଖାଲି ଥିଲେ କେହି ପଚାରିବେନି ମୋ ଭାଇ, କେହି ପଚାରିବେ ନାହିଁ। ଗୋଟେ ଝିଅ ବି ଅନେଇବନି ତୁମକୁ। ଚାଲ, ଟପିକ୍ ବନି ଅଛି। ତାପରେ ଆସିବ ମେଲ୍ ଲିଷ୍ଟ ତିଆରି କରନ୍ତୁ। ଖୋଜିବେ, ମେଲ୍ ଲିଷ୍ଟର ଡିଟେଲ୍ସ ବାହାର କରିବେ। ମେଲ୍ ଚିମ୍ପକୁ ଯିବେ। ମେଲ୍ ଚିମ୍ପରେ ଆପଣଙ୍କୁ ବହୁତ ଇମେଲ୍ ମିଳିଯିବ। ତାର ପ୍ରୋସିଜର ବି ଅଛି। ଯଦି ଜାଣିନାହାନ୍ତି, ବହୁତ କିଛି ଅଛି। ୟୁଟ୍ୟୁବରେ ସର୍ଚ୍ଚ ମାରିବେ ମେଲ୍ ଚିମ୍ପ, ସେ ଡିଟେଲ୍ ଦେଇଦେବ। ଛାଡ଼, ତାପରେ ଆସିଲେ ଆମେ ଆସିବା ବିଜନେସ୍ର ଗୋଟେ କାର୍ଡ଼ କରିବେ। କେମିତି କାର୍ଡ଼ କରିବେ? ବିଜନେସ୍ର କାର୍ଡ଼ ଆଜିକା ଟ୍ରେଣ୍ଡକୁ ଦେଖିକି କରିବେ। ଆପଣଙ୍କର କ୍ୟୁଆର୍ କୋଡ଼୍ ତା ଥିବ, ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କ୍ସ ଥିବ। ଆଉ ସେପଟେ ଆଟଲିଷ୍ଟ ଧରି ନିଅନ୍ତୁ ଆପଣ ଫେସବୁକ୍ରେ ଭଲ ଅଛନ୍ତି, ତ ଫେସବୁକ୍ର ଲୋଗୋ ସହିତ ଆପଣଙ୍କ ଲୋଗୋ ଦେଇକି ଗୋଟେ କାର୍ଡ଼ ବନାନ୍ତୁ। ଏକ୍ସିଲେଣ୍ଟ ମାର୍କେଟିଂ ହେବ, ମୁଁ କହୁଛି। ତାପରେ ପରେ ବତେଇବି କେମିତି କ'ଣ, କେଉଁ ଟାଇପ୍ରେ ଯିବେ, କ'ଣ କରିବେ, ଟୋଟାଲ୍ ଜିନିଷ ବତେଇବି। ତାପରେ ଆସିବା ଆମେ ଫଟୋଗ୍ରାଫରକୁ ନିଅ ଗୋଟେ। ଯଦି ନିଜର ଫଟୋଗ୍ରାଫି ଆସୁଛି, ବହୁତ ବଢ଼ିଆ। ଯଦି ନାହିଁ, ଫଟୋଗ୍ରାଫର ଗୋଟେ ଆପଏଣ୍ଟ କରନ୍ତୁ କିମ୍ବା ସାଙ୍ଗସାଥିରେ ଆଜିକାଲି DSLR ବାଲା ବହୁତ ଅଛନ୍ତି, ବୁଝିପାରୁଛ ନା ନାହିଁ? ତାଙ୍କୁ ଡାକନ୍ତୁ। ତାଙ୍କୁ ଡାକିକି କୁହନ୍ତୁ, ଭାଇ, ମୋର ପ୍ରଡ଼କ୍ଟ ଫଟୋ ସୁଟ୍ କରିବାର ଅଛି। ଘର ଭିତରେ ପ୍ରଡ଼କ୍ଟ ଫଟୋ ସୁଟ୍ କରିଦେବେ। ଆଉ ଯଦି ତାକୁ ବି ନ କରିପାରୁଛନ୍ତି, ଭଲ ଫୋନ୍ରେ ତ ଏବେ କ୍ୟାମେରା ବହୁତ ବଢ଼ିଆ ଆସୁଛି, ଫଟୋ ଉଠେଇବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ, ମୁଁ ଡିଟେଲ୍ ଦେଇଦେଉଛି। ଏଇଟା ଦେଖନ୍ତୁ, ଏଇ ନାଁରେ ଅଛି। ଏଇ ଏଆଇକୁ ୟୁଜ୍ କରନ୍ତୁ, ଆପଣଙ୍କର ଏକ୍ସିଲେଣ୍ଟ ପ୍ରଡ଼କ୍ଟ ରେଜଲ୍ଟ ବାହାର କରି ସେ ଦେଇଦେବ। ମ୍ୟାକ୍ସିମମ୍ ପ୍ରଡ଼କ୍ଟସ୍ ବାହାରିବ ମ୍ୟାକ୍ସିମମ୍ ଇମେଜେସ୍ ସହିତ। ଯେଉଁଟା ଭଲ ଲାଗିଲା, ସେଇଟା ଆପଣ କ୍ୟାପଚର୍ କରିଦିଅନ୍ତୁ, ସେଇଟା ସେଭ୍ କରିଦିଅନ୍ତୁ। ତାପରେ ଆସିବ ଲୋକାଲ ମାର୍କେଟରେ କିଛି କିଛି ଛୋଟ ଛୋଟ ଜିନିଷ କ୍ରିଏଟ୍ କରନ୍ତୁ। ଧରି ନିଅନ୍ତୁ ଆପଣଙ୍କ ଲୋକାଲ ମାର୍କେଟରେ ଏବେ ନ୍ୟୁ ଇୟର୍ ଆସିଲାଣି, ନୂଆ ବର୍ଷ ଆସିଲାଣି। ନୂଆ ବର୍ଷ ମାର୍କେଟ ଗୋଟେ ଗୋଟେ ମାର୍କେଟରେ ଯାଇକି ଆପଣଙ୍କ ଟି ସାର୍ଟଟା ଟଙ୍ଗେଇକି ଆସିଯାନ୍ତୁ। ଗୋଟେ ଦୋକାନ ସହିତ ଆପଣଙ୍କ ବହୁତ ଭଲ, ତାକୁ କହିବେ, ଭାଇ, ମୋର କିଛି କରିବାର ନାହିଁ, ଗୋଟେ ଟି ସାର୍ଟ ମୁଁ ଖାଲି ଆପଣଙ୍କ ଗୋଟେ ହ୍ୟାଙ୍ଗର ଦେବି ଆଉ ଜରି ସହିତ ପୁରା ଲାମିନେଟ୍ କରିକି ମୁଁ ଟି ସାର୍ଟଟା ଦେବି, ଖାଲି ମୋର ନମ୍ବରଟା ଦେବି। ଯଦି ଆପଣ ଏମିତିଆ ଟି ସାର୍ଟ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ସେ ଦେହରେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ଯାହା ବି ଆପଣ ସୋସିଆଲ ମିଡ଼ିଆ ଯାହା ବି, ତାର ଲୋଗୋ, ଆପଣଙ୍କର ଆଇଡି ମେନସନ୍ କରିକି ପଳେଇ ଆସିବେ। ସେ ଆପଣଙ୍କୁ ଚିହ୍ନିଛି, ଆପଣ ତ ମନା କରିପାରିବନି ନା। ଟିକେ ଲାଜ ସରମକୁ ଭାଇ ମୋର ସାଇଡ୍ କର। ଲାଜ ସରମ କଲେ ବିଜନେସ୍ କରିବାକୁ ଆସନି, ପଳାଅ। ବିଜନେସ୍ ଭାରି ମାନେ କ'ଣ କହିଲ, ଯେଉଁ ଅଲାଜୁକ ଜିନିଷ। ତାହେଲେ ଆସିବ। ତାପରେ ଆସିଲା ବିଜନେସ୍ ଓରିଜିନାଲ ଫଣ୍ଡାମେଣ୍ଟାଲ୍ସ ବିଜନେସ୍। ଏଠି ଆପଣଙ୍କୁ କ'ଣ ଦରକାର ହେବ, ବହୁତ ଶୁଣନ୍ତୁ। ଲିଗାଲ ଜିନିଷ ଗୁଡ଼ାକୁ ପ୍ରଥମେ ଆପଣ ଜାଣିବାକୁ ପଡ଼ିବ। ଡକୁମେଣ୍ଟେସନ୍ ଷ୍ଟ୍ରଙ୍ଗ ରଖନ୍ତୁ ଫାଷ୍ଟ, କେହି ଆପଣଙ୍କୁ ଆଙ୍ଗୁଳି ନ ଦେଖୁ। କାହିଁକିନା ଭାଇ, ଯେତେବେଳେ ଗ୍ରୋ କରିଯିବ ନା, ତୁମ ପଛରେ ସବୁ ଲାଗିଯିବେ। ତେଣୁ ବିଜନେସ୍ର ମୂଳ ଲକ୍ଷ୍ୟ ହେବା ଦରକାର ତୁମର ଲିଗାଲ ଏଣ୍ଟାଇଟି ବା ଡକୁମେଣ୍ଟେସନ୍ ଯେଉଁଟା ଅଛି, ସେଇଟା ପରଫେକ୍ଟ କର। ତାପରେ ଆସିବ ଯେଉଁ ନାଁଟା ନେଇଛ, ଠିକ୍ ଅଛି। ଧର ପ୍ରଭୁଙ୍କ ହିସାବରେ ମୁଁ ଆଗକୁ ତ ବହୁତ ମାନେ ତ ଭଗତ ସିଂ କ୍ଲଦିଂ, ତ ମୁଁ କେବଳ ଭଗତ ସିଂଙ୍କ ଫଟୋ ବାଲା ଇମେଜ୍, ଭଗତ ସିଂ ଯାହା ଯାହା କହିଥିଲେ, ତାର ସବୁ ଇମେଜରେ ଫଟୋ କରିକି, ଫର୍ ଏକ୍ଜାମ୍ପଲ୍ କହୁଛି, ସେଟା କରୁଛି। ଏଥିରେ ଆପଣଙ୍କର କ'ଣ ହେବ? ରେଜିଷ୍ଟର ସେଇ ନାଁରେ କରିଦେବେ। ନାଁ ରେଜିଷ୍ଟର ହେଲେ ଆପଣ ବ୍ରାଣ୍ଡକୁ ଆସିଯିବେ, ଭ୍ୟାଲ୍ୟୁ ବଢ଼ିବ। ଆଧାର କାର୍ଡ଼ରେ ନାଁଟା ଦରକାର ନା ନାହିଁ? ନହେଲେ ତୁମେ ଚାରିଆଡ଼େ ଖୋଜିବ କାହିଁ? ସେଇଭଳିଆ ତୁମ ବ୍ରାଣ୍ଡକୁ ବି ଭ୍ୟାଲ୍ୟୁ ଦରକାର। ତାପରେ ଆସିବେ କିଛି କିଛି ଡକୁମେଣ୍ଟେସନ୍, ଜିଏସ୍ଟି ଯଦି ଦରକାର ନେଇଯିବେ। ଅନଲାଇନ୍ ଯିବାକୁ ହେଲେ ଜିଏସ୍ଟି ତ ଦରକାର ପଡ଼ିବ। ଅନଲାଇନ୍ ତ ଆମକୁ ଯିବାକୁ ହିଁ ପଡ଼ିବ। ଡିଜିଟାଲର ଜମାନା, ଡିଜିଟାଲ ନହେଲେ ବ୍ୟାକ୍ କରିଯିବ, ପଛରେ ରହିବ, ଭଲ ହେବନି। ତ ଅନଲାଇନ୍ ଆମକୁ ଯିବାକୁ ପଡ଼ିବ ଯେମିତି ହେଲେ। ତାପରେ ଆମ ପାଖକୁ ଆସିବ ଲାଇସେନ୍ସ ଆଉ ପରମିସନ୍ କ'ଣ କ'ଣ ଦରକାର, ସେଇଟା ଜାଣିବା ଦରକାର। ଦେଖ, 1, 2, 3, 4, 5, ଏଇ ଯେଉଁ ଡିଟେଲ୍ସ ଦେଇଛି, ଏଇ ଭିତରେ ସବୁ ଜିନିଷ ଆଭେଲେବୁଲ୍। ଏଇଟାକୁ ଲେଖି ରଖ କିମ୍ବା ସ୍କ୍ରିନସଟ୍ ନେଇଯାଅ। ମୁଁ ଭିଡ଼ିଓରେ ଆପଣଙ୍କୁ ଲେଖିଦେବି, ଠିକ୍ ଅଛି? ଏଇ ଏଇ ଡକୁମେଣ୍ଟେସନ୍ ଆପଣଙ୍କୁ ଦରକାର ହିଁ ଦରକାର। ତାପରେ ଆସିଲା ଆକାଉଣ୍ଟ ସେଟଅପ୍ କରିବେ। ନିଜର ଆକାଉଣ୍ଟ ସେଟଅପ୍ କରିବା ପାଇଁ ଆପଣ ନିଜେ ଖାତାରେ ରଖିପାରିବେ କିମ୍ବା ଗୋଟେ ସଫ୍ଟୱେର୍ ୟୁଜ୍ କରିବେ କିମ୍ବା ଏକ୍ସେଲ୍ ସିଟ୍ ବେଷ୍ଟ। ମେନସନ୍ କରନ୍ତୁ ଯେମିତି ଆପଣଙ୍କୁ ଖୁସି, କେତେ ଟଙ୍କା ଇନଭେଷ୍ଟ ହେଲା, କେତେ ଗଲା, କେତେ ଆସିଲା, କେତେ ରହିଲା। ଏତିକି ଦରକାର, ବେଶୀ ନାହିଁ। ଇଏ ଗଲା ପରେ ଏବେ ଆସିବା ପ୍ରଡକ୍ଟ ଉପରୁ। ଯେହେତୁ ଆମେ ଆଜି ଏକ୍ଜାମ୍ପଲ୍ ନେଇଛେ ଟି ସାର୍ଟର, ଫୁଲ୍ ସ୍ଲିଭ୍ ଟି ସାର୍ଟ, ଫୁଲ୍ ହାତ ବାଲା, ବଢ଼ିଆ ହେବା ଦରକାର। ପ୍ରଡକ୍ଟର ଡିଜିଗ୍ନେସନ୍ ଭଲ ହେବା ଦରକାର, ପ୍ରଡକ୍ଟର ଡିଜାଇନ୍ ଭଲ ହେବା ଦରକାର। ତେଣୁ ତାର ଗୋଟେ ସିଗ୍ନେଚର ଷ୍ଟାଇଲ୍ ଦେଖନ୍ତୁ ଯେ ମୋର ଏଇ ଡିଜାଇନଟା ହିଁ ଅଛି। ସପୋଜ୍ ମୁଁ କହୁଛି, ଭଗତ ସିଂଙ୍କ ନାଁରେ କରିଥିଲି, ତାଙ୍କ ନାଁରେ ହେଲେ ତାଙ୍କର କେବଳ ହ୍ୟାଟ୍ ଥିବା ଫେସ୍ଟା ମୋର ଗୋଟେ ଲୋଗୋ ରହିବା ଦରକାର। ଆଉ ତାଙ୍କ ତାଙ୍କ ଫଟୋଟା ଆସିଲା ପରେ ତାଙ୍କ ତଳେ ସେ ଯାହା କହିଛନ୍ତି, ସେଟା ଗୋଟେ କୋଟେସନ୍ ଦରକାର। ଭଗତ ସିଂର କୋଟେସନ୍ ସମସ୍ତେ ପ୍ରାୟ ଦେଖିବେ ହ୍ୱାଇଟ୍ ଟି ସାର୍ଟ ଉପରେ କରନ୍ତି। ମାରାଥନ୍ ଫାରାଥନ୍ ହେଲେ, ଇଏ ହେଲେ ତମେ ତାକୁ ଆଡ଼େଇ ଦିଅ। ଭଗତ ସିଂକୁ ଟିକେ ଅପଗ୍ରେଡ୍ କର। ତମେ ଚିନ୍ତା କର, ଗୋଟେ ତମ ଅଡ଼ିଏନ୍ସ ହେଉଛନ୍ତି କିଏ? ଯେଉଁମାନେ ୟଙ୍ଗଷ୍ଟର୍ସ, ଯେଉଁମାନେ ଯୁବକ ଯୁବତୀ, ସେମାନେ ତ ସେମାନେ ୟାଙ୍କୁ କେମିତି ଇମେଜରେ ନେଉଛନ୍ତି? ସେମାନେ ହିରୋ ହିସାବରେ ନେଉଛନ୍ତି। ତ ଭଗତ ସିଂକୁ is equals to ଲଗାଅ ଗୋଟେ। ଧରିଦିଅ ଭଗତ ସିଂ ସାଇଡ଼ରେ ଦେଇଦେବେ 1000, ଧରି ନିଅନ୍ତୁ 10ଟା ସୁପରମ୍ୟାନର ଫଟୋ is equals to Bhagat Singh. ବୁଝିପାରୁଛନ୍ତି କଥାଟା? ତାଙ୍କର କ୍ରେଜ୍ଟା ଆସିବ, ବହୁତ ବଢ଼ିଆ ମାର୍କେଟିଂ ହେବ। ତ ଏଇଟା ହେଉଛି ପ୍ରଡକ୍ଟର ଡେଜିଗ୍ନେସନ୍ ଆଉ ପ୍ରଡକ୍ଟ ଭ୍ୟାଲୁଏସନ୍। ସପ୍ଲାଇକୁ ଦେଖିବ, ଆଉଟଡୋର୍ ସପ୍ଲାଇ। ନିଜ ଜାଗାରେ ତ କଲ, ବାହାରକୁ କେମିତି ପଠେଇବ? ତମ ପ୍ରଡକ୍ଟର ଦାମ ଧରି ନିଅନ୍ତୁ 300 ଟଙ୍କା। 300 ଟଙ୍କାରେ ତମେ ଯଦି ଦିନକୁ ଦୁଇଟା ବିକୁଛ, 600 ଟଙ୍କା। 600 ଟଙ୍କା ତମେ ବିକୁଛ, ତମର କଷ୍ଟ ଆସୁଛି 150 ଟଙ୍କା। ତ 150 ଟଙ୍କା ପ୍ରଫିଟ୍ରେ 150, 150, 300 ଟଙ୍କା ହିଁ ପାଇଲ। କିନ୍ତୁ ତମେ ଯଦି ତାକୁ ଅନଲାଇନ୍ ପ୍ଲାଟଫର୍ମକୁ ଆଣୁଛ, ଦିନକୁ ଆଟଲିଷ୍ଟ 1000 ଜଣଙ୍କୁ ଦେଖାଉଛ ଆଉ ତା ଭିତରୁ 10 ଜଣ କନଭର୍ଟ ହେଉଛନ୍ତି, ତ କେତେ ଟଙ୍କା ହେଲା? 1500। ତ ଆରାମସେ ତୁମର ଫ୍ଲୋ ବଢ଼ି ବଢ଼ି ଚାଲିବ ଧୀରେ ଧୀରେ। 10 ଦିନ ଭିତରେ, 15 ଦିନ ଭିତରେ, ମାସେ ଭିତରେ ଧୀରେ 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 ଫ୍ଲୋଟା ବଢ଼ିବ। ଫ୍ଲୋ ବଢ଼ିଲେ ତୁମ ଜିନିଷଟା ଏକ୍ସିଲେଣ୍ଟ ମୁଭମେଣ୍ଟକୁ ଯିବ, ମୁଭ୍ କରିବ। ବୁଝିପାରୁଛ? ତାପରେ ଆସିବ ପ୍ରମୋସନାଲ ଆକ୍ଟିଭିଟିଜ୍ କରିବାକୁ ପଡ଼ିବ। ତୁମର ଏଇଟା ପ୍ରଡକ୍ଟ ଭିତରେ ହିଁ ଯିବ। ପ୍ରଡକ୍ଟ ଭିତରେ କ'ଣ କରିବ? ସାମ୍ପଲ୍ ପ୍ରଡକ୍ଟ କିଛି ରଖ। ଭାଇ, ଏଇ ପ୍ରଡକ୍ଟଟା ପିନ୍ଧିଲୁ, ଭଲ ଲାଗୁଛି ତୋତେ? ଠିକ୍ ଅଛି। ତାର ରିଭ୍ୟୁ ନେଲ ନା, ମୋତେ ଏମିତି ଟିକେ କମ୍ଫର୍ଟ ଲାଗୁନି, ମୋତେ ଏଇ ଜାଗାରେ ଏମିତି ଦରକାର, ମୋତେ ଏଇ ଜାଗାରେ ଏମିତି ଦରକାର। ରିଭ୍ୟୁ ନେଲ, ପ୍ରଡକ୍ଟର କମ୍ପାବିଲିଟି ପାଇଗଲ, ତାକୁ ନେଇକି ଆସିବ, ତା ଉପରେ ରିସର୍ଚ୍ଚ କରି ତା ଉପରେ ନିଜ କାମ କରିବ। ତାପରେ ଆସୁଛି ତୁମର ପ୍ରାଇସିଂ ସେଟ୍ କରିବ। ମାର୍କେଟରେ ବହୁତ ଲୋକ ଅଛନ୍ତି, ସେମାନେ ବି ବିଜନେସ୍ କରୁଛନ୍ତି, ତୁମେ ବି କରିବ, କିନ୍ତୁ ପ୍ରାଇସିଂ ତୁମକୁ ସେଟ୍ କରିବାକୁ ପଡ଼ିବ। କେମିତି ସେଟ୍ କରିବାକୁ ପଡ଼ିବ? ପ୍ରାଇସିଂ ପାଇଁ ଗୋଟେ ବାଟ ଅଛି। ମାର୍କେଟରେ ରିସର୍ଚ୍ଚ କରିବ, ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ମିଶୋ ଦେଖିଦେବ। ତା ଦେହରେ ଫୁଲ୍ ସ୍ଲିଭ୍ର ମାର୍କିଂ କ'ଣ ଅଛି, ଫୁଲ୍ ସ୍ଲିଭ୍ କାହିଁକି ଏତିକି ଟଙ୍କା ଅଛି। ତା ସହିତ କମ୍ପିଟିସନ୍ ଦେବା ପାଇଁ ତୁମେ ମାର୍କେଟରୁ ଆଟଲିଷ୍ଟ 10 ଟଙ୍କା କମ୍କୁ କରିବ ମାର୍କେଟରେ ଯିବା ପାଇଁ। ଠିକ୍ ଅଛି? ପ୍ରାଇସିଂ ଡିଟେଲ୍ସ ବହୁତ ଅଲଗା। ତୁମକୁ ଯଦି ଗୋଟେ ପ୍ରାଇସ୍ର, ଗୋଟେ ଟି ସାର୍ଟର ପ୍ରାଇସ୍ ଦେଖାଉଛି 599 ଟଙ୍କା, 599, ତ ତାକୁ ଲ୍ୟାଣ୍ଡ କରୁଥିବ ଶହେ କେତେ ଟଙ୍କା। ତା ଦେହରେ ଟ୍ୟାକ୍ସ ଅଛି, ତା ଦେହରେ କୋରିୟର ଚାର୍ଜେସ୍ ଅଛି, ତା ଦେହରେ ପ୍ୟାକେଜିଂ ଚାର୍ଜେସ୍ ଅଛି, ବହୁତ କିଛି ଅଛି। ତ ସେଇଟାକୁ କାଲକୁଲେସନ୍ କଲା ପରେ ତୁମେ ଯେଉଁ ପଏଣ୍ଟକୁ ଆସୁଛ ଯେ ମୋତେ 100 ଟଙ୍କା ଲାଭ ମିଳୁଛି, ସେଇଟାରୁ ହିଁ ତୁମେ 10 ଟଙ୍କା ମାଇନସ୍ କରିବ, 90 ଟଙ୍କା ଲାଭ ପାବ ତୁମେ। ମୁଁ ତ କହୁଛି, ତୁମେ 40 ଟଙ୍କା ଲାଭ ପାଇଲେ ବି ଚଳିବ, 50 ଟଙ୍କା ପାଇଲେ ବି ଚଳିବ। ଷ୍ଟାର୍ଟିଂ ଫେଜ୍ରେ ତୁମ ଜିନିଷ ମାର୍କେଟରେ ଗତି କରିବା ଦରକାର, ରୋଟେଟ୍ ହେବା ଦରକାର, ଘୁରିବା ଦରକାର। 10ଟା ଲୋକ ପିନ୍ଧିକି ଆସିଲା ପରେ କହିବେ, ଏଇଟା ସେଉଠୁ ଆଣିଛି। Getting my point? ଏଇ ସବୁ ଜିନିଷ କଲା ପରେ ତୁମେ ତାର ଡିଟେଲ୍ସ ପାଇଯିବ। ତାପରେ ଆସିବା ଆମେ ବ୍ରାଣ୍ଡିଙ୍ଗକୁ। ଲୋଗୋ ବନାଅ ୱିଥ୍ କଲର୍। କଲର୍ ଗେମ୍ ବହୁତ ବଡ଼ ଗେମ୍। କୋକା କୋଲା ରେଡ୍ ମାର୍କ କରିଛି, ବୁଝିପାରୁଛ? ବର୍ଗର କମ୍ପାନୀ ମ୍ୟାକଡୋଲ୍ସ ରେଡ୍ ମାର୍କ କରିଛି, କେଏଫସି ରେଡ୍ ହ୍ୱାଇଟ୍। ଯେତେକ ସବୁ ବ୍ରାଣ୍ଡ ନା କଲର୍ ସହିତ ଖେଳନ୍ତି, କଲର୍ ପଏଣ୍ଟକୁ ସେମାନେ ବୁଝି ଯାଇଛନ୍ତି ବଢ଼ିଆ ସେ। ତେଣୁ କଲର୍ଟାକୁ ଚୁଜ୍ କର, ନିଜ କଲର୍ଟାକୁ ବହୁତ ଭଲରେ ଚୁଜ୍ କର। ତୁମକୁ ଯେଉଁ କଲର୍ ପସନ୍ଦ ଆସୁଛି, ସେ କଲର୍ କର, କିନ୍ତୁ ସେଇଟା ଆଟ୍ରାକ୍ଟିଭ୍ ଲାଗିବା ଦରକାର। ଦେଖିଲେ ଲାଗିବା ଦରକାର, ଓହ, ବଢ଼ିଆ ହେଇଛି। ଏନେ ସାଇଡ଼୍ରେ ଚାଲିଯିବ ଆଡ଼ିଡାସ୍, ମାଇଣ୍ଡରେ ଭାବ ଆଡ଼ିଡାସ୍, କ୍ରସ୍ ମାର୍କ ଆସି ତିନିଟା ଚିହ୍ନ ଆସିଗଲା। ଆଖି ବନ୍ଦ କର, ମର୍ସିଡ଼ିଜ୍ ଲୋଗୋଟା ଆସିଗଲା। ଆଖି ବନ୍ଦ କର, ବିଏମ୍ଡବ୍ଲ୍ୟୁ ଲୋଗୋ ଆସିଗଲା। ସେଇଭଳିଆ ଲୋଗୋ ଆସିବା ଦରକାର ତୁମ ଆଖିରେ। ଠିକ୍ ଅଛି? ତାପରେ ଆମେ ଆସିବା ପ୍ୟାକେଜିଂ। ପ୍ୟାକେଜିଂ ପାଇଁ ବହୁତ ଲୋକ ଅଛନ୍ତି। ତୁମେ ବକ୍ସ ପ୍ୟାକେଜିଂ କରିବ, ଚଳିବ। ତୁମେ ଡିଜାଇନ୍ ପ୍ୟାକେଜିଂ କରିବ, ଚଳିବ। ତୁମେ ଯଦି ଖାଲି ପଲିଥିନ୍ ପ୍ୟାକିଂ କରିବ, ତା ବି ଚଳିବ। ପେପର ପ୍ୟାକିଂ କରିବ, ତା ବି ଚଳିବ। ତୁମ ଉପରେ ନିର୍ଭର କରୁଛି। ତୁମ ବଜେଟ୍ ଯାହା କରୁଛି, ତୁମ ପକେଟ୍ ଯାହା ଆଲାଉ କରୁଛି, ତା ଉପରେ ଯାଅ। ଧୀରେ ଧୀରେ ଯିବ, କିନ୍ତୁ ନିଜର ଗୋଟେ ଷ୍ଟିକର ମାରିକି ଛାପିବ ଯେ ବହୁତ ବହୁତ ଧନ୍ୟବାଦ ମୋଠୁ କିଣିବା ପାଇଁ। ଗୋଟେ ଲୋକର ଇମୋସନକୁ ଟଚ୍ କରିଯିବ ସାଇକୋଲୋଜିକାଲି। ତାକୁ କହିବ, ଲୋକଟା ମୋତେ କେତେ ପସନ୍ଦ କରୁଛି, ମୁଁ ଚାହୁଁଛି ଆପଣଙ୍କୁ, ଆପଣ ଏ ଟି ସାର୍ଟଟା ଆପଣଙ୍କୁ ପିନ୍ଧିଲା ପରେ ଆପଣଙ୍କୁ ବହୁତ କିଛି କରିବ। ଗୋଟେ କୋଟେସନ୍ ବନେଇଦେବ, ମାନେ ଆଟ୍ରାକ୍ଟିଭ୍ ଭଳିଆ ହେବେ। ତାକୁ ଲାଗିବା ଦରକାର ଯେ ତମେ ତାକୁ ଟେକି ଦେଉଛ ଆଉ ତମ ଟି ସାର୍ଟ ପିନ୍ଧିଲା ପରେ ସେ ମାନେ ଏକ୍ସିଲେଣ୍ଟ ଦେଖାହେଉଛି, ହିରୋ, ଏକଦମ ହିରୋ, କିଲିଂ ପଏଣ୍ଟ। ବୁଝିପାରୁଛ? ସେଇଭଳିଆ। ତାପରେ ଆମେ ଆସିବା, ବିଜନେସ୍ କାର୍ଡ଼ ତ କହିଦେଇଥିଲି, ବିଜନେସ୍ କାର୍ଡ଼ ତ କେମିତି କରିବ ତାକୁ ବି କହିଦେଇଥିଲି। ଯଦି ଏକ୍ଜାମ୍ପଲ୍ ଦରକାର, ଏଇଟା ଦେଖ, ଦେଖିପାରୁଛ? ଏଇଟା ନେଇଯିବ ବିଜନେସ୍ କାର୍ଡ଼ ହିସାବରେ। ଏକ୍ଜାମ୍ପଲ୍ କହୁଛି, ତମେ ତମର କ୍ରିଏଟିଭିଟି ଦେଖିବ। ତାପରେ ଆସିବା ଫାଇନାନ୍ସ ପଏଣ୍ଟ। ଏଇଠି ଆସିଯିବା ସମସ୍ତେ। ଏଇଠି ସମସ୍ତେ ଅପେକ୍ଷା କରିଥିବେ ଯେ ଭାଇ ତ ଏତେ କଥା ଗପିଲା, କହିବ କି ନାହିଁ ଫାଇନାନ୍ସଟା କ'ଣ? ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଦରକାର ମୋ ଭାଇ। ବ୍ୟାଙ୍କ ଆକାଉଣ୍ଟ ଯଦି ନ ଖୋଲିବ, ହଇରାଣ। କରେଣ୍ଟ ଆକାଉଣ୍ଟ, ବି ସିରିୟସ୍। କରେଣ୍ଟ ଆକାଉଣ୍ଟ ଖୋଲିବ, ତାକୁ ରୋଟେଟ୍ କରିବ। ତା ଦେହରେ କୌଣସି ଛେଡ଼ଖାନି କିଛି କରିବନି, ତାକୁ ହାତ ମାରିବନି, ତା ଦେହରୁ କୌଣସି ପଇସା ଏପଟ ସେପଟ କରିବନି। ସେଟା ବିଜନେସ୍ ମାନେ ବିଜନେସ୍ ପୁରା ମାଇଣ୍ଡରେ ନେଇକି ଚାଲ। ଠିକ୍ ଅଛି। ତାପରେ ଆସିବା ଆମେ ଗୋଟେ account, Google pay. Google pay ଯେଉଁଟା ଏବେ ଚାଲିଛି, ୟୁପିଆଇ ପେମେଣ୍ଟ, ତାକୁ ତ ଆକ୍ଟିଭେଟ୍ କରିବାକୁ ପଡ଼ିବ। ସେଇଟା କରିସାରିଲ, ବିଜନେସ୍ କାର୍ଡ଼ ଗୋଟେ କଲ, ତାପରେ ତୁମର ପ୍ରଡ଼କ୍ଟର ଗୋଟେ ପରଚେଜିଂ ବିଲ୍। ଆଜିକାଲି ଇଜୋ ନାମରେ ଗୋଟେ ଜିନିଷ ଆସୁଛି। ମୁଁ କେଉଁଠି ଗୋଟେ ଦେଖିଥିଲି, ମୁଁ ଲିଙ୍କରେ ଦେଇଦେବି କିମ୍ବା ତାର ଇମେଜ୍ ଦେଇଦେବି। ସିଙ୍ଗିଲ୍ କ୍ଲିକ୍, ଫୋନ୍ରେ ସିଙ୍ଗିଲ୍ କ୍ଲିକ୍ରେ ତୁମ ପାଖକୁ ଗୋଟେ ବିଲ୍ ପଳେଇ ଆସିବ। ସେ ବିଲ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରିଣ୍ଟର ଗୋଟେ ନିହାତି ରଖ, ଅଫଲାଇନ୍ ପାଇଁ ବି, ଅନଲାଇନ୍ ପାଇଁ ବି। ପ୍ରିଣ୍ଟରରେ ବହୁତ କିଛି ଜିନିଷ ହେଇପାରିବ କହୁଛି। ପ୍ରିଣ୍ଟରରେ ତୁମେ ଯେତେବେଳେ ବି ତୁମର ଦେଉଛ ନା, ବିଲିଂ ଫିଲିଂ ସବୁ ଦେବାକୁ ପଡ଼ିବ, ଇନଭଏସ୍ ରେଜ୍ କରିବ, ତା ଦେହରେ ଆଉ ଗୋଟେ ବି ଆଡ଼୍ କରିବ। ଛୋଟିଆ ଗୋଟେ କୋଟେସନ୍ ଲେଖିବ ଯେ ତମେ କେତେ ଜେନୁଇନ୍ ଆଉ ତମେ କେତେ ଜେନୁଇନିଟି ସହିତ ବିଜନେସ୍ କରୁଛ ଆଉ ତମେ ମାନେ ପଇସା ପାଇଁ ନୁହେଁ, ତମ କଷ୍ଟମରକୁ ଖୁସି ଦେବା ପାଇଁ ଏ ବିଜନେସଟା କରୁଛ। ବହୁତ କାମ କରିବ ଏଇ ଜିନିଷ, ବହୁତ କାମ କରିବ। କରିକି ଦେଖ, 100% କାମ କରିବ। ଚାଲ, ଏବେ ସବୁ ଜିନିଷ ହେଇଗଲା। ଏବେ ଆସିଯିବା ଆନାଲିଟିକ୍ସକୁ। କ'ଣ କ'ଣ ତୁମକୁ ଦରକାର ପଡ଼ିବ, କ'ଣ କ'ଣ ନ ଦରକାର ପଡ଼ିବ, ଆନାଲିଟିକ୍ସ କେଉଁଠି ଦେଖିବ? ଚାରିଟା ମେଥଡ଼ କହୁଛି। ପ୍ରଥମ ହେଉଛି ଖାତା କଲମ। କେତେ ବିକିଲ, ସେ କ'ଣ କହିଲା, ସେ କ'ଣ ନ କହିଲା, ସୋସିଆଲ ମିଡ଼ିଆରେ କ'ଣ ଚାଲିଛି, ସୋସିଆଲ ମିଡ଼ିଆରେ ସେମାନେ ତୁମକୁ କ'ଣ କହୁଛନ୍ତି, ତାଙ୍କ ମେସେଜର ରିପ୍ଲାଏ ଦେବା, ଏସବୁ ଜିନିଷ ସବୁ ଲେଖିବ। ସେକେଣ୍ଡ ହେଉଛି Google analytics. Google analytics type କରିବ ଗୁଗଲରେ, ତାର ଡିଟେଲ୍ସକୁ ବୁଝିଯିବ। ତା ଦେହରେ ତୁମେ ସବୁ ଜିନିଷ ପାଇଯିବ। ତୁମେ ଯଦି ଅନଲାଇନକୁ ଯିବ, ତାର ସବୁ ଡିଟେଲ୍ସ ସେଠି ପାଇଯିବ ତୁମେ। କେମିତି ଗଲା, କେତେ ସେଲ୍ ହେଲା, କେତେ ଆସିଲା, ପରଚେଜ୍ କ'ଣ ଥିଲା, ବିଲ୍ କେଉଁଠି ରେଜ୍ ହେଲା, ଇନଭଏସ୍ କେତେ ଥିଲା, ଫେରିଲା କେତେ, ରିଟର୍ନ କାହିଁକି ହେଲା, ସବୁ ଜିନିଷ ତୁମେ ସେଠି ପାଇଯିବ। ସେଇଟା ଆନାଲିଟିକ୍ସକୁ ବହୁତ କାଲକୁଲେଟିଭଲି ଦେବ। ତାପରେ ଆସିଲା ଗୁଗଲ ସର୍ଚ୍ଚ କନସୋଲରେ ତୁମ ୱେବସାଇଟ୍କୁ ଲିଷ୍ଟିଂ କରିବ। ୱେବସାଇଟ୍ କହିଥିଲି ନା ବନେଇବା ପାଇଁ? ଆଉ ଗୋଟେ ଜିନିଷ କହୁଛି, ୱେବସାଇଟ୍ ବନେଇବା ପାଇଁ ଆଜିକାଲି ବହୁତ ଲୋକ ବହୁତ କଥା କହୁଛନ୍ତି। ମୋର ପର୍ସନାଲି ରାଇଜ୍ ନାମରେ, RYZE, rise ନାମରେ ସୋସିଆଲ ମିଡ଼ିଆ ଏଜେନ୍ସି ଅଛି। SMMA, social media marketing manager ଯେଉଁଟା କହିବେ, ଏଜେନ୍ସି କହିବାର। ମୁଁ ଏଥିରେ ଛୋଟ ଛୋଟ ଯେଉଁ ବିଜନେସ୍ ଅଛି, ସେମାନଙ୍କୁ ଗ୍ରୋ କରିବାକୁ ଚାହୁଁଛି। ତାଙ୍କ ସେମାନେ ଆଜ୍ ଏ ମୋର କ୍ଲାଏଣ୍ଟ। ମୁଁ ତାଙ୍କୁ କିଛି ଛୋଟ ଆମାଉଣ୍ଟ ଚାର୍ଜ କରୁଛି, ଯେଉଁଥିରେ କି ତାଙ୍କର ଜିନିଷକୁ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚଉଛି ତାଙ୍କର ବିଜନେସ୍ ଗ୍ରୋଥ୍ କରିବା ପାଇଁ। ଯେହେତୁ ଏ କାମରେ ମୋତେ ଏକ୍ସପିରିଏନ୍ସ ହେଇଗଲାଣି, ତ ମୁଁ ଦୁନିଆର, କିମ୍ବା ଦୁନିଆ ତ କହିପାରିବିନି, ଇଣ୍ଡିଆର ସବୁଠୁ କମ୍ ଦାମରେ ବୁଷ୍ଟ କରିବା ବାଲା ହେଉଛି ମୁଁ ରାଇଜ୍। ଯଦି ଚାହିଁବ, ତମେ ମୋତେ କଣ୍ଟାକ୍ଟ କରିପାରିବ। ମୋ କଣ୍ଟାକ୍ଟ ଡିଟେଲ୍ସ ଡେସ୍କ୍ରିପସନ୍ରେ ମିଳିଯିବ। ଟପିକକୁ ଆସିବା। ୱେବସାଇଟ୍ ଯଦି ବନେଇବାକୁ ଚାହୁଁଛ, ମୋ କମ୍ପାନୀ ଆଉ ମୋ ଟିମ୍ ତୁମକୁ ବେଷ୍ଟ ରୁ ବେଷ୍ଟ ୱେବସାଇଟ୍ ବନେଇକି ଦେବ, ଇ କମର୍ସ ୱେବସାଇଟ୍, ଆଉ ବହୁତ କମ୍ ଦାମରେ। ବହୁତ ଏମିତିଆ ଦାମ ତୁମେ ଶୁଣି ବି ନଥିବ। ଠିକ୍ ଅଛି। ମୋ ଟିମ୍ରେ ବହୁତ ବଛା ବଛା ଲୋକ ଅଛନ୍ତି, ଯେଉଁମାନେ କି ପଇସା କମ୍, ଭ୍ୟାଲ୍ୟୁ ଜ୍ୟାଦା ଦେଖନ୍ତି। ସେମାନେ ଚାହାନ୍ତି ଗୋଟେ ଲୋକ ଗ୍ରୋ କରିବାକୁ ଚାହୁଁଛି, ତାକୁ ସେତିକି ପାୱାର, ସେତିକି ବୁଷ୍ଟ ଦିଆଯାଉ। ସିଏ ବିଜନେସ୍ ଠିକ୍ସେ କଲେ ମୁଁ ତାର ଗୋଟେ ବହୁତ ଭଲ କ୍ଲାଏଣ୍ଟ ହେଇପାରିବି ନା। ମୋର ସେ କ୍ଲାଏଣ୍ଟ ହେବ, ମୁଁ ବି ତାର କ୍ଲାଏଣ୍ଟ ହେବି, ବୁଝିପାରୁଛ? ଭାଇସ୍ ଭର୍ସା, ମୋ ଦ୍ୱାରା ସେ କହିବ, ଭାଇ, ମୋର ବିଜନେସ୍ ଗ୍ରୋ କରୁନି, ମୋତେ ଏଇ ନ୍ୟୁ ଇୟର୍ ଭିତରେ ଆଟଲିଷ୍ଟ 5000 ସେଲ୍ ଦରକାର। ମୁଁ ତାର ଫଣ୍ଡା ଜାଣିଛି, ମୁଁ ତାର ଜିନିଷ କରିଦେବି। ହଁ, ସିଏ ବଜେଟ୍ ଓରିଏଣ୍ଟେଡ୍ ହେବା କଥା ଯେ ମୋର ଭାଇ ଏତିକି ବଜେଟ୍ ଅଛି, ମୁଁ ସେଇ ବିଷୟରେ ମୁଁ ତା ହିସାବରେ କହିବି, ଭାଇ, 5000 କହୁଛୁ, ହେଇପାରିବନି ଏ ବଜେଟ୍ରେ, 1000 ହେଇଯିବ। ବୁଝିପାରୁଛନ୍ତି କଥାଟା ତ? ଏଇଟା କିନ୍ତୁ କରିକି ଦେବି, ସିଓର। ତ ୱେବସାଇଟ୍ କ୍ରିଏସନ୍ ଶିଖିବା ନିହାତି ଆବଶ୍ୟକ। ୱେବସାଇଟ୍ଟା ନିଜେ ବନେଇଲେ ବହୁତ ଭଲ, ବହୁତ ପଇସା ବଞ୍ଚିଯିବ ତୁମମାନଙ୍କର। କିନ୍ତୁ ଇନଭେଷ୍ଟମେଣ୍ଟ ନିହାତି ଦରକାର ଗୋଟେ ବିଜନେସ୍ ଷ୍ଟାର୍ଟ କଲେ। ତ ଓଭରାଲି ଏଇ ବିଜନେସ୍ରେ ତୁମକୁ ହାତରେ ଇନ୍ ହ୍ୟାଣ୍ଡ ଷ୍ଟାର୍ଟିଂ ଫେଜ୍ରେ 10,000 ଟଙ୍କା ନିହାତି ଦରକାର। ମାସକୁ ମାସ କଥା କହୁନି। ଆଜି 10,000 ଟଙ୍କା ଧରିକି ଷ୍ଟାର୍ଟ କଲ, ହୁଏତ 10 ଦିନ କିମ୍ବା 20 ଦିନ ପରେ ଆଉ 10,000 ଟଙ୍କା ଦରକାର ପଡ଼ିପାରେ। ତେଣୁ ବଜେଟ୍ ନେଇକି ଚାଲ 50,000 ଟଙ୍କା ଆଉ 3 ମାସର ବଜେଟ୍। ଏଇଟା ଷ୍ଟାର୍ଟିଂ ଫେଜ୍ରେ ଏକାଥରେ 50 ଲଗେଇବାର ନାହିଁ। 5, 10, 3, ଏମିତି ଯାହା ଦରକାର ପଡ଼ିବ ଧୀରେ ଧୀରେ ଲଗେଇବ। ଆଉ ମୋ ଏଜେନ୍ସି ବସିଛି, ମୁଁ ବସିଛି ତମର ବିଜନେସକୁ ଗ୍ରୋ କରିବା ପାଇଁ। ମୁଁ ଏକା ବସିନି, ବହୁତ ଲୋକ ବସିଛନ୍ତି। ତମକୁ ଯଦି ମୋ ଉପରେ ଭରସା ହେଉଛି, ମୋତେ ମୋତେ ଲାଗୁଛି, ହଁ ଭାଇ କିଛି ଗୋଟେ କହୁଛି, କରିକି ଦେଖେଇବ, ମୋ ପାଖକୁ ସିଓର ଆସ। ମୋତେ ଗୋଟେ ମେସେଜ୍ ଦିଅ, ମୋତେ ଗୋଟେ ଡିଏମ୍ କର କିମ୍ବା ମୋତେ ଇମେଲ୍ କର, ମୁଁ ରିପ୍ଲାଏ ଦେବି। ତମର କ'ଣ କ'ଣ ଅସୁବିଧା ହେଉଛି ତମେ କହିଲି ବା, ତମେ ଯଦି ଗୋଟେ ଛକରେ ବସୁଥିବା ମାଛ ଦୋକାନ ବି ର କରୁଛ, ତାକୁ ବି ତାର ବୁଷ୍ଟ କରିଦେବି। ତମ ପାଖକୁ ତାର ବି କଷ୍ଟମର ଆସିଯିବେ। ସବୁ ବିଜନେସ୍ର ବୁଷ୍ଟିଂ ଅଛି, ପ୍ରପର we ଦରକାର। ସେ ଟ୍ରିକ୍ଟା ଜାଣିବା ଦରକାର, ଲୋକ କେମିତି ତମ ପାଖକୁ ଆସିବେ। ସର୍ଚ୍ଚ କନସୋଲରେ ଆଡ଼୍ କରିଦେଲ, ଟପିକକୁ ଆସିଲେ, ସର୍ଚ୍ଚ କନସୋଲରେ ଆଡ଼୍ କରିଦେଲ, ତମକୁ ସବୁ ଜିନିଷ ଦେଖେଇଦେବ। କେଉଁଠୁ ଆସୁଛନ୍ତି ଲୋକ, କେଉଁଠୁ ବେଶୀ ପରଚେଜ୍ କରୁଛନ୍ତି, କେଉଁ ଜାଗାରେ ତମର ସେଲ୍ ବଢ଼ୁଛି, ସବୁ ଜିନିଷ। ଇଏ ସରିଲା ପରେ ଆଉ ଗୋଟେ କହୁଛି, ବହୁତ ବଢ଼ିଆ। ମୁଁ ରିସର୍ଚ୍ଚ କରିଥିଲି ଆଉ ମୁଁ ଏଇଟା ନିଜେ ୟୁଜ୍ କରୁଛି। ତା ନାଁ ହେଉଛି tail wind, TAILWIND। ମୁଁ ଏଇଠି ଲେଖିଦେଉଛି, ଦେଖିଦିଅ। ଏଇ ୱେବସାଇଟ୍ରେ ସାଇନ୍ ଅପ୍ କରିଦେବ, ନିଜର ଡିଟେଲ୍ ଦେଇଦିଅ, ଇମେଲ୍ ଦେଇଦେବ, ସବୁ ଫିଲ୍ଅପ୍ କରି ସାଇନ୍ ଅପ୍ କରିଦେବ। ୟାକୁ ତୁମେ କମାଣ୍ଡ ଦେଇଦେବ, ୟା ଦେହରେ କହିଦେବ ଯେ ମୋ ଏଇ ଜିନିଷ ଅଛି, ତୁମ ୱେବସାଇଟ୍ଟାକୁ ଲିଙ୍କ୍ କରିଦେବ। ସିଏ ତୁମକୁ ବେଷ୍ଟ ବେଷ୍ଟ ସଜେସନ୍ ଦେବ। ତୁମ ଆନାଲିଟିକ୍ସଟାକୁ ପୁରା ସିଟ୍ରେ କାଢ଼ିକି ଦେଇଦେବ, କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ କରୁଛ। ଗୋଟିଏ ରିକ୍ୱେଷ୍ଟ କରୁଛି, 2023 ତ ପଳେଇଲା, 2024 ବିଜନେସ୍ ଷ୍ଟାର୍ଟ କର। ମୁଁ ଗ୍ୟାରେଣ୍ଟି ଦେଉଛି, ତମ ଘରର ପ୍ରଥମ କୋଟିପତି ତମେ ହବ, ଯଦି ମୋର ଏତିକି ଜିନିଷ ମାନିନେଲ। ଏଇଥିପାଇଁ ବହୁତ କିଛି ଜିନିଷ ଅଛି। ଏଇ ଜିନିଷ ଗୁଡ଼ା ଖାଲି କହିଦେଲେ ହେବନି। ଆର ପ୍ରାକ୍ଟିକାଲ ସିଟ୍ ଯଦି ଚାହୁଁଛ, ତା ବି ମୋତେ ମେସେଜ୍ କର। ମୋର ଦି ଷ୍ଟୁପିଡ୍ ମ୍ୟାନ୍ ନାଁରେ ଇନଷ୍ଟାଗ୍ରାମ ଆଇଡ଼ି ଅଛି। ମୁଁ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେବି। ମୋତେ ସେଠି ଡିଏମ୍ କର, ମୁଁ ଆର ସିଟ୍ଟା ବନେଇକି ତୁମକୁ ଦେଇଦେବି, ତୁମକୁ ଆଉ ଟିକେ ସୁବିଧା ହେବ। ପିଡିଏଫ୍ ବି ଦେଇଦେବି। ଆଉ ୟା ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ମୁଁ ତୁମକୁ ପ୍ରତ୍ୟେକ ଗୋଟେ ଗୋଟେ ଜିନିଷ, ଯେଉଁଟାକି ବହୁତ କମ୍ ଆମାଉଣ୍ଟରେ ଷ୍ଟାର୍ଟ ହେଇପାରିବ। ଆଉ ମୋ ଓଡ଼ିଆ ଭାଇମାନେ ଯେତିକି ଅଛନ୍ତି, ଓଡ଼ିଶାର ଭାଇ ଅଛି, ମୋ ଓଡ଼ିଆ ଭାଇମାନେ ଭାରତ ସାରା ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓ ଯଦି ଯାଉଛି ଆଉ ଯଦି ଦେଖୁଛନ୍ତି, ବହୁତ କମ୍ ଭ୍ୟୁ ଆସୁଛି ତୁମ ଭାଇର, ତ କ'ଣ କରିବା? ଏମିତି ତ ଯେଉଁଟା ଯେଉଁମାନେ ଭଲ କଥା କହିବେ, ସେମାନଙ୍କୁ ଭ୍ୟୁଜ୍ କମ୍ ହିଁ ଆସିବ। ମୁଁ ଯଦି ଏଇନେ ବାତରା ଛତରା କଥା କହିଥାନ୍ତି ଆଉ ଗାଳି ଗୁଲଜ ଦେଇଥାନ୍ତି, ହୁଏତ ମୋତେ ପୁରା ଭରି ଭରିକି ମୋ ପାଖରେ ଆସିଯାଇଥାନ୍ତା। କିନ୍ତୁ ଯେହେତୁ ଦଉନି, ବିଜନେସ୍ ଉପରେ କ'ଣ ବା ରାଉ ରାଉ ହେଉଛି ଏ ବିଷୟରେ, କିନ୍ତୁ 5-6 ଜଣ ଦେଖୁଛ ତ, 100 ଜଣ ଭିତରୁ ଯେଉଁ 5-6 ଜଣ ପୁରା ଆଡ଼େଇକି ଦେଖିଛ ତ, ସେଇମାନେ ଦରକାର। ତମେ ଗ୍ରୋ କରିବ, ତମ ପରିବାର ଗ୍ରୋ କରିବ। କାଲି ସକାଳେ କହିବ, ରାଜେଶ ଭାଇ, ଗୋଟେ କଥା କହିଥିଲୁ, ଉଫ୍, ମୁଁ ମାନିଲି ଆଉ ଆଜି ମୁଁ ଏଇ ଜାଗାରେ ଥିଲି, ଏଇ ଜାଗାରେ ପହଞ୍ଚିଲି। ବୁଝିପାରୁଛ ତ? ମୋ କଥା ମାନିକି କର, ବିଜନେସ୍ କର। 2024ଟା ଛାଡ଼ନି ହାତରୁ, ବହୁତ ବଢ଼ିଆ ସୁଯୋଗ ଅଛି 2026। ତେଣୁ 2024ରୁ ଯଦି କାମ କରିବ, 2026 ଭିତରେ ଏତେ ନାଁ କରିଯିବ, ଏତେ ପଇସା ଆସିଯିବ, ତମେ ବିଲିଭ୍ କରିପାରିବନି। ମୁଁ କେବଳ ଗୋଟେ ପ୍ରଡ଼କ୍ଟ ବିକିକି ଦିନକୁ ଆଟଲିଷ୍ଟ କହୁଛି 3,500ରୁ 4,000 ଟଙ୍କା ଆରାମସେ ହେଇଯାଉଛି। ଗୋଟେ ଗୋଟେ ଛୋଟ ଛୋଟ ପ୍ରଡ଼କ୍ଟ ବିକି ଦେଉଛି। ତାର ଡିଟେଲ୍ସ ଭିଡ଼ିଓ ମୋର ନେକ୍ସଟ ଭିଡ଼ିଓରେ ଆସୁଛି। ଏ ଡିଟେଲ୍ ଭିଡ଼ିଓରେ ମୁଁ ତୁମକୁ ବତେଇବି ଯେ କ'ଣ ସେଇଟା ବିଜନେସ୍ ଯେଉଁଥିରେ ତୁମେ ଦିନକୁ ଆଟଲିଷ୍ଟ କିଛି ନହେଲେ ବି 2000 ଟଙ୍କା ଆରାମସେ କମେଇ ଦେବ। 2000 ଟଙ୍କା ଛୋଟ ଜିନିଷ ନୁହେଁ ଭାଇ ଭାଇ। ଆଉ 2000 ଟଙ୍କା ଜଣେ ଯେ କମେଇଛି, ତା କନଫିଡେନ୍ସ ଲେବୁଲଟାକୁ ମାନିବାକୁ ପଡ଼ିବ। 2000 ଟଙ୍କା ତୁମ ପକେଟକୁ ଡେଲି ଆସିବ ନା, ତୁମ କଥା, ତୁମ ଚାଲି, ତୁମ ଚଳନି, ତୁମ ମୁହଁର ଗ୍ଲୋ ସବୁ ବଢ଼ିଯିବ। ବୁଝିପାରୁଛ? ଭରସା କରିକି ତାର ବିଶ୍ୱାସରେ ସବୁ ଜିନିଷ ଆଉ ବିଜନେସର ସବୁ ଜିନିଷ ବତେଇବି ମୁଁ, ଟେକ୍ନିକ୍ ବତେଇବି। ଭରସା କରି ଚାଲ। ଜୟ ହିନ୍ଦ, ଜୟ ଓଡ଼ିଶା।